ଜୟ ଶ୍ରୀରାମ, ରାଧେ ରାଧେ। ମୁଁ ମଧୁ ଆପଣମାନଙ୍କୁ ପ୍ରଣାମ କରୁଛି। ପବିତ୍ର ଶ୍ରାବଣ ମାସ ଶିବଙ୍କର ଅତି ପ୍ରିୟ ମାସ। ଏହି ଶ୍ରାବଣ ମାସରେ ମାତା ପାର୍ବତୀ କଠୋର ତପସ୍ୟା କରି ଶିବଙ୍କୁ ପ୍ରାପ୍ତି କରିଥିଲେ। ଆଉ ଏହି ମାସରେ ଶିବ ଭକ୍ତମାନେ ମାସ ସାରା ବ୍ରତ କରିଥାନ୍ତି, ଶିବଙ୍କର କରୁଣା ମଧ୍ୟ ଲାଭ କରିଥାନ୍ତି। ସେଥିପାଇଁ ଏହି ମାସ ଶିବଙ୍କୁ ସମର୍ପିତ। ଏହି ମାସରେ ଶିବଙ୍କୁ ଜଳାଭିଷେକ କରିଥାନ୍ତି। ମହାଦେବଙ୍କୁ ଖୁସି କରିବା ପାଇଁ ତାଙ୍କର ପ୍ରିୟ ବେଲପତ୍ରରେ କିଛି ମହୁ ଲଗାଇ ଶିବଙ୍କୁ ଅର୍ପଣ କରିଲେ କଟିଯାଇଥିବା ସମ୍ପର୍କ ସୁମଧୁର ହେବା, ନୂଆ ସମ୍ପର୍କ ଯୋଡ଼ି ହେବା ସହିତ ଶତ୍ରୁ ଭୟ ରହିନଥାଏ। ଶ୍ରାବଣ ମାସ ସୋମବାରରେ ଶିବ ଦର୍ଶନ କରି ପାଦୁକା ପାଇ ଭୋଜନ ଗ୍ରହଣ କରନ୍ତୁ। ଯଦି ଏହି ମାସରେ ସବୁଦିନ ଶିବ ଦର୍ଶନ କରିପାରନ୍ତି ତ ଭଲ, ନହେଲେ ଘରେ ଶିବଙ୍କର ଫଟୋ ବା ମୂର୍ତ୍ତି ଘରେ ଯଦି ରଖିଥିବେ, ତେବେ ପ୍ରତ୍ୟେକ ଦିନ ଶିବ ଚାଲିସା, ଓମ୍ ନମ ଶିବାୟ 108, ମହାମୃତ୍ୟୁଞ୍ଜୟ, ଶିବ ତାଣ୍ଡବ, ଶିବଙ୍କର କୃପା ଲାଭ କରିପାରିବେ। ଏହି ମାସରେ ପରନିନ୍ଦା, ପରଚର୍ଚ୍ଚା, ମଦ, ମାଂସ ନ ଖାଇ ସ୍ୱାସ୍ତିକ ଭୋଜନରେ ରହିଲେ ଶିବ କୃପା ପାଇପାରିବେ। ବାହାର ପାକ ଦ୍ରବ୍ୟ ଏହି ମାସରେ ନିଷେଧ କରାଯାଇଛି। ଆହୁରି ମଧ୍ୟ ରହିଛି ପାଣି କଖାରୁ, ଲାଉ, ମସୁର ଡାଲି, ପିଆଜ, ରସୁଣ ନ ଖାଇବାକୁ। ଯଦି ସବୁଦିନ ଆପଣ ପାଳି ପାରୁନାହାନ୍ତି, ତେବେ ଖାଲି ସୋମବାର ଦିନ ପାଳନ କରନ୍ତୁ। ସ୍କନ୍ଦ ପୁରାଣରେ ଯେତେବେଳେ ଭଗବାନ ଶଙ୍କରଙ୍କୁ ସନତ କୁମାର ଶ୍ରାବଣ ମାସର ମହିମା ପଚାରିଛନ୍ତି, ଶଙ୍କର ନିଜେ ହିଁ ନିଜର ମାସ ବିଧି ବିଷୟରେ ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣ ଭଗବାନ ନାରାୟଣ ନିଜେ ଶ୍ରାବଣ ମାସରେ ମାହାତ୍ମ୍ୟକୁ ଶ୍ରବଣ କରିବାକୁ ଇଚ୍ଛା କରନ୍ତି। ସ୍ୱୟଂ ନାରାୟଣ ଶ୍ରବଣ ଭାବରେ ଯୋଗ୍ୟ ବୋଲି ତାଙ୍କୁ ଶ୍ରାବଣ ମାସରେ ଅଭିଷିକ୍ତ କରାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଗୁରୁ ପୂର୍ଣ୍ଣିମା ହୋଇଯାଏ, ଆପଣମାନେ ବିନା ପିଆଜ ରସୁଣ ସ୍ୱାସ୍ତିକ ଭୋଜନ କରିଥାନ୍ତି। କଠିନ ବ୍ରହ୍ମଚର୍ଯ୍ୟ ସହିତ ନିଜକୁ ଶିବ ଆରାଧନାରେ ନିଯୁକ୍ତି କରିଥାନ୍ତି ଏବଂ ତା ସହିତ ଅନେକ ବର୍ଷ ଧରି 1980 ମସିହାରୁ ଆରମ୍ଭ ହୋଇଥିବା ବିଶେଷ ପରମ୍ପରା, ଯାହା ସାରା ଭାରତବର୍ଷକୁ ପ୍ରଭାବିତ କରିଛି। କାଉଡ଼ିଆ, ଆପଣମାନେ ଯାହାର ଯାହା ମାନସିକ ଥିବା କାଉଡ଼ିଆମାନେ ପାଣି ଧରି ଯାଆନ୍ତି ଏବଂ ସେ ପରମ୍ପରା ଏବେ ଦେଖିବାକୁ ମିଳିଛି। ଭଗବାନ ଜଳଙ୍କୁ ଭଲ ପାଆନ୍ତି। ଅନେକ ଭକ୍ତମାନଙ୍କ ମଧ୍ୟରେ ଜାଗତିକ ଓ ଭୌତିକ ଯେଉଁ ଇଚ୍ଛା ଥାଏ, ତାହା ମହାଦେବ ପୂରଣ କରିଥାନ୍ତି। ଏହି ମାସରେ 12 ଜଣ ଭକ୍ତଙ୍କ ମଧ୍ୟରୁ ବ୍ରହ୍ମା ଶଙ୍କର ହେଉଛନ୍ତି 3 ନମ୍ବର ଭକ୍ତ। ଶିବ ଆଉ ମହାପ୍ରଭୁଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଭଗବାନ ଶଙ୍କର ହେଉଛନ୍ତି ମହାନ ଭକ୍ତ। ଭକ୍ତର କର୍ତ୍ତବ୍ୟ କ'ଣ? ହସ୍ତକ୍ଷ ମାଳା, ଭଗବାନ ନାରାୟଣଙ୍କ ନାମକୁ ଜପ କରୁଛନ୍ତି। ରୁଦ୍ରାକ୍ଷ ମାଳାରେ ହୃଦି କୃଷ୍ଣ ତତ୍ତ୍ୱ, ହୃଦୟରେ କୃଷ୍ଣ ରହିଲେ। ହସ୍ତରେ ମାଳା, ଜିଭା ଅଗ୍ରଭାଗରେ ବର ରାମ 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 ଉଚ୍ଚାରଣ କରୁଛନ୍ତି। ଭଗବାନ ଶଙ୍କରଙ୍କ ପ୍ରାଣ ହେଉଛି ରାମ ରାମ। ଭଗବାନ ଶଙ୍କର ମସ୍ତକରେ କାହାକୁ ଧାରଣ କରିଛନ୍ତି? ଜଟାକଟା ସମ୍ଭ୍ରମ ନୀଲବ ନିର୍ଝରି ବିଲବ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧକତ୍ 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 ଜଳ ଲଲାଟ ପଟ୍ଟ ପାବକେ କେଶର ଚନ୍ଦ୍ର ଶେଖର ରତି ପ୍ରତି ପ୍ରତିକ୍ଷଣ ମମ। ଯେ ନିର୍ଝରି ଝରୁଛନ୍ତି ଗଙ୍ଗା। ଗଙ୍ଗା ପ୍ରକୃତରେ କିଏ? ମହାପ୍ରଭୁଙ୍କ ଚରଣାମୃତ। ମହାପ୍ରଭୁଙ୍କର ଦକ୍ଷିଣ ପାଦରୁ ବୁଦ୍ଧା ଆଙ୍ଗୁଳିରୁ ନିର୍ଝରି ଭାବରେ ପ୍ରବାହମାନ କରୁଥିବା ସ୍ୱୟଂ ଭଗବତୀ ଗଙ୍ଗା ହେଉଛନ୍ତି ମହାପ୍ରଭୁଙ୍କ ଚରଣାମୃତ। ତାକୁ ଶଙ୍କର ମଥାରେ ଧାରଣ କରିଛନ୍ତି। ଏ ମହାନ ଭକ୍ତର ଲକ୍ଷଣ ହାତରେ ମାଳା, ହୃଦୟରେ କୃଷ୍ଣତତ୍ତ୍ୱ, ମୁଖରେ ମହାପ୍ରଭୁଙ୍କ ନାମ ଏବଂ ମଥାରେ ମହାପ୍ରଭୁଙ୍କ ଚରଣାମୃତ। ତେଣୁ ଆପଣମାନେ ଭଗବାନ ଶଙ୍କର ମୁଖାରବିନ୍ଦକୁ ମନରେ ଚିନ୍ତା କରି ଆପଣ ଶିବାଳୟଙ୍କୁ ଯିବେ ଏବଂ ଭଗବାନ ଶଙ୍କରଙ୍କୁ ସ୍ୱାସ୍ତିକତାର ସହ ଜଳ ଲାଗି କରିବେ। ସବୁଠୁ ବଡ଼ କାମ ହେଲା ବ୍ରାହ୍ମ ମୁହୂର୍ତ୍ତରେ ଉଠି ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରିବା ପରେ ଘରର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କ କଥା ବୁଝିବା ପରେ ଆପଣ ଘର ପୂଜା, ଠାକୁର ପୂଜା, ମନ୍ଦିରକୁ ଯାଇ ଶିବ ପୂଜା ବା ଯେଉଁଭଳି ଭାବରେ ଆପଣ ଶିବ ଆରାଧନା କରିବାକୁ ଚାହିଁବେ କରିପାରିବେ। ରହୁଛି, ଜୟ ଶ୍ରୀରାମ, ରାଧେ ରାଧେ।